ନିଜ ପୂର୍ବପୁରୁଷମାନେ ସଞ୍ଚୟ କରି ଆସିଥିବା ଜଙ୍ଗଲ ଜମିକୁ ଅନ୍ୟ ଏକ ବ୍ଲକରୁ ଆସି ବ୍ଲକ ଓ ମୌଜାରେ ରହି ଜଙ୍ଗଲ ଜମି ସବୁକୁ ନେଇଯିବା ପୁଣି ପ୍ରଶାସନ ତାଙ୍କୁ ପଟ୍ଟା ଦେବା ବିଷୟରେ ରାୟଗଡ଼ ବ୍ଲକ ପଦ୍ମପୁର ମୌଜାର ପ୍ରାୟ 5 ଖଣ୍ଡ ଗ୍ରାମବାସୀ ଗ୍ରହଣ କରିପାରୁନାହାନ୍ତି। 2015 ଆଜି ପର୍ଯ୍ୟନ୍ତ ଏମିତି ଅନେକ ଥର ଏ ଅଫିସରୁ ସେ ଅଫିସ ପୁଣି ଏ ବାବୁଠାରୁ ସେ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ପାଦରେ ଚପଲ ଛିଣ୍ଡି ଗଲାଣି, ତଥାପି କୌଣସି ସମାଧାନ ବାହାରି ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପଦ୍ମପୁର ମୌଜାର ଗ୍ରାମବାସୀ। ଶେଷରେ ରହିଥିବା ଅଳ୍ପ କିଛି ଆଶା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କ ଭେଟି ତାଙ୍କର ଦାବିପତ୍ର ଦେବା ପାଇଁ ଆସିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟବହୁଳ ବ୍ୟସ୍ତତା ମଧ୍ୟରେ ଥିବାରୁ ଏଡିଏମ୍ଙ୍କୁ ଦେଇଥିଲେ। ପୁଣି ଏଡିଏମ୍ ମହୋଦୟ ମଧ୍ୟ ପଦ୍ମପୁର ମୌଜାରେ ରହିଆସୁଥିବା ଲୋକଙ୍କୁ ତୁରନ୍ତ ଏହାର ଯାଞ୍ଚ କରାଯିବ ବୋଲି ଆଶ୍ୱସ୍ତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପଦ୍ମପୁର ମୌଜାର ଲୋକଙ୍କ ସମସ୍ୟା ଦୂର କରିବାରେ ସକ୍ଷମ ହେବେ। ଆମେ କଡ଼ାସିଂ ପଞ୍ଚାୟତରୁ ଆସୁ, ଆମର ମୌଜା ହେଉଛି ପଦ୍ମପୁର। ସେ ମୌଜାରେ ଯେତିକି ବାହାର ଲୋକ ଆସିକିରି ଆଉ ଆମର ଯେଉଁ ପରମ୍ପରା ଜାଗା ଅଛି ସେମାନଙ୍କୁ ଆମର ପଦ୍ମପୁର ମୌଜାର ଲୋକ ଅଧିକାର ନାହିଁ, ଆମ ବାହାର ଲୋକକୁ ଦେଇପାରିବୁ ସେଇଟା, ସେଥିପାଇଁ ବୋଲି ଆମର ମୌଜା ଲୋକ ସେ ଜାଗ ପାଆନ୍ତୁ ଆଉ ଚାଷ କରି ଖାଆନ୍ତୁ କି ନହେଲେ ଗଛ ଲଗାନ୍ତୁ ଯାହା କରିବେ, ନଥିବା ଲୋକ ଯାକ ଅଛନ୍ତି ନା, ସେଟା ପାଇଁ ବୋଲି ଆମେ ଏଠି ଆସୁଛୁ ଦାବି କରି। ଅଲଗା ବ୍ଲକ ଲୋକ ଆସିକି ଆଉ ଆମର ଏରିଆରେ ତାଙ୍କେ ପଶିକି ତାଙ୍କର ରାଜନୀତି ଚଳେଇଲେ ଆମେ ଶୁଣିବୁ କି, ସେଥିପାଇଁ ବୋଲି ଆମେ ଆଜି ଏଠି ଆସୁଛୁ ଆଉ। ମୋ ନାଁ ହେଉଛି ନିରଞ୍ଜନ ଭୁଇଁ। ଆମର ଯେଉଁ ଜଙ୍ଗଲ ଜମି ଯେଉଁ ଅଛି, ଆଗର ଯେଉଁ ପୂର୍ବପୁରୁଷମାନେ ଯେଉଁ ସୁରକ୍ଷିତ କରି ରଖିଥିଲେ ବର୍ତ୍ତମାନ ବି ଅଛି ସେଇଟା, ଯେଉଁ ଆମେ ଶୁଣିବାକୁ ପାଇଲୁ ଅନ୍ୟ ବ୍ଲକର ଲୋକମାନେ ଯେଉଁ ଆସିକି ସେମାନଙ୍କ ଯେଉଁ ପଟ୍ଟା ପ୍ରଦାନ କରା ଦିଆଯାଇଛି, ଆମେ କଲେକ୍ଟର ସାର୍ ପାଖକୁ ବି ଆସିଲୁ, ସବ୍ କଲେକ୍ଟର ସାର୍ ପାଖକୁ ବି ଆସିଲୁ, ତହସିଲଦାର RI ତାପରେ ଏସବୁ କାଗଜପତ୍ର ଦେଲା ବାଦ ବି ଆମର କାମ ହେଉନି। ମୋ ନାଁ କହିତା ସବର, ରାୟଗଡ଼ ବ୍ଲକ କରଡ଼ସିଂ ପଞ୍ଚାୟତରୁ ଆସିଛି। ସମସ୍ୟା ମାନେ ଆମ ପଞ୍ଚାୟତରେ ଯାହା ଜଙ୍ଗଲ ଜମି କଟା ଅଛି ଜାଗା ଅଛି ସେଥିରେ ଅଲଗା ବ୍ଲକର ଲୋକ ନୂଆଗଡ଼ ଗୁମା ସେଠାର ବ୍ଲକ ଲୋକ ଆସିକି ସେମାନେ ଆମ ଜାଗା ବୋଲି ସେମାନେ ମାଡ଼ି ବସିକି ଚାଷ କରୁଛନ୍ତି, କିନ୍ତୁ ଆମର ଯେଉଁ ଗରିବ ନିହାତି ଲୋକ ଅଛନ୍ତି ସେମାନଙ୍କୁ କୌଣସି ଜାଗା ଆଜି ପର୍ଯ୍ୟନ୍ତ ନାହିଁ। ଆମେ 2008 ଏ ବିଷୟରେ ନେଇକି ଅନେକ ଥର କଲେକ୍ଟର ଅଫିସ୍ ତାପରେ ସବ୍ କଲେକ୍ଟର ଅଫିସ୍ ଯାଇଥିଲୁ, ତହସିଲ RI ସବୁ ଅଫିସ୍ ସରିଲା, କିନ୍ତୁ କୌଣସି କାମ ଆଜି ପର୍ଯ୍ୟନ୍ତ ହେଇପାରୁନି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏଭାନ ଓଡ଼ିଶା।